ଗୋଟେ 1 ଲିଟର ର କୋଲ୍ଡ ଡ୍ରିଙ୍କ୍ସ ଭିତରେ 106 ଗ୍ରାମ ର ସୁଗାର ଥାଏ। ବହୁତ ହି କମ୍ ଲୋକ ଜାଣିଥିବେ ଏଇ ଯେଉଁ ସୁଗାର ର କ୍ୱାଣ୍ଟିଟି ଅଛି ସେ ଆମର ଡେଲି ରିକ୍ୱାରମେଣ୍ଟ ମାନେ ସୁଗାର ଇନଟେକ୍ କାପାସିଟିରୁ 3 ଗୁଣା ଅଧିକ। ସୋ ଭାବନ୍ତୁ ଯଦି ଆପଣ ହେଭିଲି କୋଲ୍ଡ ଡ୍ରିଙ୍କ୍ସ ୟୁଜ୍ କରୁଛନ୍ତି ଇଏ ହୁଏତ ଆପଣ ଲିଭର ଡ୍ୟାମେଜ୍କୁ ଲିଡ୍ କରିପାରେ ଆଣ୍ଡ ମୋଷ୍ଟ ଅଫ୍ ଦ କେସ୍ରେ ଲିଭର ର ଟ୍ରାନ୍ସପ୍ଲାଣ୍ଟ ହେଇପାରେ ଆଣ୍ଡ ୟାର କଷ୍ଟ ଆରାଉଣ୍ଡ 35 ଲାକ୍ଷ ଯାକେ ଯାଇପାରେ। ସୋ କ'ଣ ଏ କାମ କେମିତି ଚାଲିଛି ଆଣ୍ଡ ଆମେ କେମିତି ନ ଜାଣିକିନା ବି ଆଣ୍ଡ ଜାଣିକିନା ବି ଏ ଇଣ୍ଡଷ୍ଟ୍ରିର ଚକ୍ର ବି ଭିତରେ ଫସି ଚାଲିଛେ ତା ବିଷୟରେ ଆଜି ଆମେ ଆନାଲିସିସ୍ କରିବା ଏଇ ଇନଫର୍ମେଟିଭ ଭିଡ଼ିଓରେ। ସୋ ଲେଟ୍ସ ଗୋ ଆଣ୍ଡ ଡିସ୍କସ୍ ଆବାଉଟ୍ ଇଟ୍। ହ୍ୟାଲୋ ଗାଇଜ୍, ମୁଁ ଅସିତ ଆଣ୍ଡ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏଇ ନୂଆ ଇନଫର୍ମେଟିଭ ଭିଡ଼ିଓରେ। ଆମେ ଡିସ୍କସନ୍ କରିବା ଆଜି କୋଲ୍ଡ ଡ୍ରିଙ୍କ ଇଣ୍ଡଷ୍ଟ୍ରିର ଚକ୍ରବ୍ୟୁହ ବିଷୟରେ, କେମିତି ଆମ ୟୁଥ୍ ଜେନେରେସନ୍ ଆଣ୍ଡ ଆମ କିଡ୍ସ ମାନେ ତା ଭିତରେ ଫସି ଚାଲିଛନ୍ତି, ତଥାପି ବି ଜାଣିକି ଆମେ କେମିତି ତାର ଡେଲି କନଜପ୍ସନର ହାବିଟ୍କୁ ବଢ଼େଇ ବଢ଼େଇ ଚାଲିଛେ ଆଣ୍ଡ କ'ଣ ତା ପଛର ରିଜନ୍ ଅଛି, ସବୁ କିଛି ଜିନିଷକୁ ଏଇଠି ବିଟ୍ ବାଇ ବିଟ୍ ମୁଁ ଆପଣଙ୍କ ପାଇଁ ଆନାଲିସିସ୍ କରିବି। ତାହେଲେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କ୍ସ ବନୁଛି ସେସବୁ କ'ଣ କ'ଣ ସବୁ କମ୍ପୋନେଣ୍ଟସ୍କୁ ନେଇକିନା ବନେଇଥାଏ, ସୋ ଏଥିରେ ବେସିକଲି ମୁଁ ଯଦି କଥା ହେବି ତ ଗୋଟେ କୋଲ୍ଡ ଡ୍ରିଙ୍କ୍ସର 90% ହିସାବ କେବଳ ବସ୍ ୱାଟର୍ ହିଁ ଥାଏ। ଆମେ ଯଦି କହିବା ତ ଗୋଟେ 100 ml କୋଲ୍ଡ ଡ୍ରିଙ୍କ୍ସ ଭିତରେ 90% କେବଳ ୱାଟର୍ ହିଁ ଥାଏ। ତା ସହିତ ପ୍ୟୁରିଫାଏଡ୍ କାର୍ବନ୍ ଡାଇଅକ୍ସାଇଡ୍ ଗ୍ୟାସ୍, 10.6 ଗ୍ରାମ ର ସୁଗାର, କ୍ୟାଫିନ୍, କ୍ୟାରମେଲ, ଫସ୍ଫରିକ୍ ଏସିଡ୍, କାର୍ବୋନିକ୍ ଏସିଡ୍ ଆଣ୍ଡ ସବୁଠୁ ବଡ଼ ଡେଞ୍ଜରିୟସ୍ ଜିନିଷ ଯିଏ ହେଉଛି ସେ ହେଉଛି ସୋଡ଼ିୟମ୍ ବେଞ୍ଜାଇଡ଼। ଏସବୁ କମ୍ପୋନେଣ୍ଟସ୍କୁ ନେଇକିନା ବେସିକଲି ଗୋଟେ କୋଲ୍ଡ ଡ୍ରିଙ୍କ୍ସ ମ୍ୟାନୁଫ୍ୟାକ୍ଚରିଂ ହୋଇଥାଏ। ଏବେ ଚାଲନ୍ତୁ ଯିବା କଥା ହେବା ଆମେ କିଛି ଡେଞ୍ଜରିୟସ୍ କମ୍ପୋନେଣ୍ଟ ଯେଉଁଟାକି ଏଇ କୋଲ୍ଡ ଡ୍ରିଙ୍କ୍ସ ଭିତରେ ଆଭେଲେବଲ୍ ଥାଏ। ତ ତା'ର ଫାଷ୍ଟ ଆମେ ଯଦି ଷ୍ଟାର୍ଟିଂ କରିବା ସେ ହେଉଛି କ୍ୟାଫିନ୍ରୁ। ୟେସ୍, ଗୋଟେ କ୍ୟାଫିନ୍ ଯଦି ଆମେ ଯଦି ଡେଲି ଇନଟେକ୍ କରୁଛେ ସେଥିରୁ କ'ଣ କ'ଣ ଆପଣଙ୍କର ପ୍ରୋବ୍ଲେମ୍ ହୋଇଥାଇପାରେ, ବେସିକଲି ମୁଁ ତା'ଠୁ ଆଗ ଷ୍ଟାର୍ଟ କରୁଛି। ତ କ୍ୟାଫିନ୍ ଆପଣ ଯଦି ଡେଲି ଯଦି ଇନଟେକ୍ କରୁଛନ୍ତି ସେଥିରୁ ଆପଣଙ୍କର ଡିହାଇଡ୍ରେସନ୍, ଆଙ୍ଗଜାଇଟି ଆଣ୍ଡ ତା ସହିତ ଆପଣଙ୍କର ବ୍ଲଡ଼ ଅଧିକ ଟକ୍ସିଫାଇ ହୋଇପାରେ, ଯାହାଫଳରେ ଆମେ ଯେଉଁ କୁହେ ନା ବ୍ଲଡ଼ ଆମର ଆକ୍ଚୁଆଲି ଦୂଷିତ ହୋଇଯାଉଛି, ଆମ ରକ୍ତ ଦୂଷିତ ହୋଇଗଲାଣି ଆଣ୍ଡ ତା ସହିତ ସବୁଠୁ ବଡ଼ ଯେଉଁଟା ଆକ୍ଚୁଆଲି ପ୍ରୋବ୍ଲେମ୍ ହୋଇଥାଏ ସେଇଟା ହେଉଛି ଆପଣଙ୍କର ଅଧିକ ହାର୍ଟବିଟ୍ ବଢ଼ିଯାଉଛି। ତ ଏଇ ଆ ଥ୍ରୋରେ ହିଁ ହୋଇଥାଏ ଗୋଟେ କ୍ୟାଫିନ୍ରୁ। ତ ଏବେ ଚାଲନ୍ତୁ ଯିବା ଆମେ ଡିସ୍କସନ୍ କରିବା ଦ ସେକେଣ୍ଡ ମୋଷ୍ଟ ଡେଞ୍ଜେରିୟସ୍ କମ୍ପୋନେଣ୍ଟ ବିଷୟରେ, ଯେଉଁଟାକି ହେଉଛି ସୁଗାର। ୟେସ୍, ଆପଣ ଜାଣିଥିବେ କୋକେନ୍ ବୋଧେ ଆମେ ଦୁନିଆରେ କହେ ସବୁଠୁ ବଡ଼ ଆଡିକ୍ଟିଭ, ବଟ୍ ଆପଣ ଜାଣିକିନା ହଇରାଣ ହୋଇଯିବେ ସୁଗାର ଯିଏକି ହେଉଛି 8 ଗୁଣା ଅଧିକ ଆଡିକ୍ଟିଭ ଆମ ବଡି ପାଇଁ ଆଜ୍ କମ୍ପେୟାର୍ ଟୁ କୋକେନ୍। ୟେସ୍, ଏଥିରୁ ଜାଣିପାରୁଥିବେ ଏକ ତ ଆମ ବଡି ପାଇଁ ଇମ୍ପାକ୍ଟ ପକାଉଛି, ତା ସହିତ ଇଏ ବଡ଼ ଆଡିକ୍ଟିଭ ବନାଉଛି ଆଣ୍ଡ ଯେ ତା'ର ସବୁଠୁ ବଡ଼ ଯଦି ଆମେ ଯଦି କଥା ହେବା ତା'ର ଡିମେରିଟିସ୍ ଉପରେ, ତ ଯଦି ଆପଣ ଅଧିକ ସୁଗାର କନଜ୍ୟୁମ୍ କରୁଛନ୍ତି ତ ୟା ଫଳରେ ଆପଣଙ୍କର ୱେଟ୍ ଗେନ୍ ହୋଇପାରେ, ହାଇପରଟେନ୍ସନ୍ ହୋଇପାରେ, ଡାଇବେଟିସ୍ ହୋଇପାରେ ଆଣ୍ଡ ତା ସହିତ ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର୍ ପ୍ରୋବ୍ଲେମ୍ ଆସିପାରେ, ଯେଉଁଟାକି ସବୁଠୁ ବଡ଼ ଖତରନାକ ବିମାରୀ ବର୍ତ୍ତମାନ ଟାଇମ୍ରେ। ତ ଏବେ ଚାଲନ୍ତୁ କଥା ହେବା ଆମର ଥାର୍ଡ ମୋଷ୍ଟ ଡେଞ୍ଜରିୟସ୍ କମ୍ପୋନେଣ୍ଟ ଉପରେ, ସେ ହେଉଛି ଆମର ସୋଡ଼ିୟମ୍ ବେଞ୍ଜଏଡ଼। ଦେଖିବାକୁ ଗଲେ ସେମିତି କିଛି ବି ଆକ୍ଚୁଆଲି ହାର୍ମଫୁଲ୍ ନୁହେଁ, ବଟ୍ ୟେସ୍, ୟାକୁ ଯେତେବେଳେ ଆପଣ କୋଲ୍ଡ ଡ୍ରିଙ୍କ୍ସକୁ ଖରାରେ ରଖିଥାନ୍ତି ଆଣ୍ଡ ତା'ପରେ ତାକୁ ଇନଟେକ୍ କଲା ଟାଇମ୍ରେ କିଛିଟା ଆପଣଙ୍କର ଭିଟାମିନ୍ ସି ସେଥିରେ ଆଡ଼େଡ଼୍ ହୋଇଯାଏ, ସେଥିରୁ କେଉଁ ଗ୍ୟାସ୍ ରିଲିଜ୍ ହୋଇଥାଏ ଜାଣିଛନ୍ତି, ବେଞ୍ଜଏନ୍ ଗ୍ୟାସ୍ ଆଣ୍ଡ ଯେଉଁଟାକି ଜାଣିଥିବେ ଭେହିକିଲ୍ର ସାଇଲେନ୍ସର୍ ପାଇପ୍ରୁ ଯେଉଁ ଗ୍ୟାସ୍ ବାହାରିଥାଏ ତା ସହିତ ସମାନ। ଟିକେ ଆଗରୁ ମୁଁ କହିଥିଲି ନା ସୁଗାର, ସୁଗାରକୁ ଆମେ ଆକ୍ଚୁଆଲି ୟୁଟିଲାଇଜ୍ କଲେ ସେ ଗୋଟେ କୋକେନ୍ଠୁ ଅଧିକ ଆପଣଙ୍କୁ 8 ଗୁଣା ଆଡିକ୍ଟିଭ ବନେଇଥାଏ। କ'ଣ ପାଇଁ ବନେଇଥାଏ ଜାଣିଛନ୍ତି, ବିକଜ୍ ୟା ସହିତ ଯେତେବେଳେ ଆମେ ଗୋଟେ ସୁଗାରକୁ ଅଧିକ ଇନଟେକ୍ କରିଥାଏ ତା ଫଳରେ ଆମ ବଡି ଭିତରେ ଗୋଟେ ହର୍ମୋନ୍ ସିକ୍ରେସନ୍ ହୋଇଥାଏ ଆଣ୍ଡ ସେ ହର୍ମୋନ୍ ହେଉଛି ଡୋପାମିନ୍ ଆଣ୍ଡ ଅଧିକ ଡୋପାମିନ୍ ହର୍ମୋନ୍ ଯେତେବେଳେ ସିକ୍ରେସନ୍ ହୋଇଥାଏ ସେ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରିଥାଏ। ତ ୟା ସହିତ ଇଏ ଖାଲି ଗୋଟେ ଏଜେଣ୍ଟ ନଥିଲା, ତା ସହିତ ଆହୁରି ବି ଗୋଟେ ଏଜେଣ୍ଟ ଅଛି ଯେଉଁଟାକି କୋଲ୍ଡ ଡ୍ରିଙ୍କ୍ସରେ ଅଧିକ ମିଳିଥାଏ, ସେ ହେଉଛି କ୍ୟାଫିନ୍। ୟେସ୍, ଯେତେବେଳେ ଆପଣ ଅଧିକ କ୍ୟାଫିନ୍ ଇନଟେକ୍ କରିଥାନ୍ତି ସେଥିରେ ଆଉ ଗୋଟେ ହର୍ମୋନ୍ ରିଲିଜ୍ ହୋଇଥାଏ, ସେଟାକୁ କୁହାଯାଏ ଆଡ୍ରେନାଲିନ୍। ୟେସ୍, ଏଇ ଦୁଇଟା ଯାକ ହର୍ମୋନ୍ ଆପଣଙ୍କୁ ଲିଡ୍ କରିଥାଏ ଆମ ବଡି ଆଣ୍ଡ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରିବାରେ ଆଣ୍ଡ ଇଏ ଆମକୁ ଧୀରେ ଧୀରେ ଆଡିକ୍ଟେଡ଼ କରାଇ ଦେଇଥାଏ। ବଡି ସହିତ ମାଇଣ୍ଡକୁ ଯେତେବେଳେ ସେ କଣ୍ଟ୍ରୋଲ କରିବା ଷ୍ଟାର୍ଟ କରିଥାଏ ତ ନିହାତି ଆମେ ଧୀରେ ଧୀରେ ଯେତିକି ଆମର କ୍ୱାଣ୍ଟିଟି ଥାଏ ତା'ର କ୍ୱାଣ୍ଟିଟି ସହିତ ୱାନ୍ସ ବଡି ଆକ୍ୱେଣ୍ଟେଡ଼୍ ହୋଇଯାଏ ତ ତା'ଠୁ ଅଧିକ ବଡି ଆକ୍ଚୁଆଲି ଚାହିଁଥାଏ। ଆକ୍ଚୁଆଲି ଡୋପାମିନ୍ ଯେଉଁ ହର୍ମୋନ୍ ଅଛି ନା ସେ ଦେଖିବାକୁ ଗଲେ ଦୁଇଟା ଟାଇପ୍ର ବି ଆପଣଙ୍କର ସିକ୍ରେସନ୍ ହୋଇପାରେ। ଫାର୍ଷ୍ଟ ହେଉଛି ୱାର୍କଆଉଟ୍ କରୁଛନ୍ତି, ମିନ୍ସ ଆପଣ ଜିମ୍ ଯାଉଛନ୍ତି ସେ ଟାଇମ୍ରେ ଆପଣଙ୍କର ଡୋପାମିନ୍ ରିଲିଜ୍ ହୋଇଥାଏ
ଆଣ୍ଡ ତା ସହିତ ଯଦି ଆପଣ ସୁଗାର ଅଧିକ ଇନଟେକ୍ କରୁଛନ୍ତି ସେଥିରେ ବି ଆପଣଙ୍କ ଡୋପାମିନ୍ ହରମୋନ୍ ସେକ୍ରେସନ୍ ହେଇଥାଏ। ତ ଭାବନ୍ତୁ ଗୋଟେ ହରମୋନ୍ ଯଦି ଆପଣଙ୍କୁ ବିନା କାମରେ ମିଳୁଛି ସୋ ବଡ଼ି କେଉଁଟାକୁ ବେଶୀ ଆକ୍ଚୁଆଲି ଏକ୍ସପେକ୍ଟ କରିବ। ତ ୟେସ୍, ଆମେ ଯଦି ବସିକିନା ସୁଗାର ଇନଟେକ୍ କଲେ ଆମକୁ ଯଦି ଡୋପାମିନ୍ ହରମୋନ୍ ମିଳିଯାଉଛି ସୋ ବଡ଼ି କାହିଁକି ଚାହିଁବ କି ନାଇଁ ମୁଁ ଆକ୍ଚୁଆଲି ୱାର୍କ ଆଉଟ୍ କରିବା ପାଇଁ। ସୋ ଏଥିରୁ ଆପଣ କ'ଣ ବୁଝୁଛନ୍ତି ଯେ କେବଳ ଯେ ଖାଲି ସୁଗାର ଆଣ୍ଡ ଦ କ୍ୟାଫିନ୍ ଏଇ ଦୁଇଟା ଏଜେଣ୍ଟ ଯେ ଆପଣଙ୍କୁ ଆକ୍ଚୁଆଲି ଆଡିକ୍ଟିଭ୍ ବନାଉଛନ୍ତି ସେୟା ନୁହେଁ, ମେନ୍ ହେଉଛି ଏଇ ଯେଉଁ ହରମୋନ୍ ଯେଉଁ କ୍ରିଏସନ୍ ହେଉଛି ନା ସେଇଟା ହିଁ ଆକ୍ଚୁଆଲି ଆମକୁ ଲିଡ୍ କରୁଛି ସେସବୁ ଜିନିଷକୁ ଇନଟେକ୍ କରିବା ପାଇଁ, ମିନ୍ସ ଆମର କୋଲ୍ଡ ଡ୍ରିଙ୍କସ୍କୁ ଇନଟେକ୍ କରିବା ପାଇଁ। ବୁଝିପାରୁଥିବେ କେଉଁ ଲେବୁଲ୍ରେ ଆକ୍ଚୁଆଲି ଏମାନେ ଷ୍ଟ୍ରାଟେଜିକାଲି ଆମର ବଡ଼ି ସହିତ ଆଣ୍ଡ ଆମର ଇମୋସନ୍ ସହିତ ଖେଳିବାକୁ ଷ୍ଟାର୍ଟ କରୁଛନ୍ତି। ସମର୍ ସିଜନ୍ରେ ଆମେ ଅଧିକ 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 ଆକ୍ଚୁଆଲି କହିବାକୁ ଗଲେ କୋଲ୍ଡ ଡ୍ରିଙ୍କସ୍ ଉପରେ ଆମେ ଆକ୍ଚୁଆଲି ଡିପେଣ୍ଡେଣ୍ଟ ବଞ୍ଚିବା। କ'ଣ ପାଇଁ ଟିକେ ପିଇବା ଷ୍ଟାର୍ଟ କରିବା ମିନ୍ସ ପୁଣି ଆଉଥରେ ପିଇବାକୁ ଆପଣଙ୍କୁ ଆଦତ ହେବ, ପୁଣି ଆଉଥରେ ଆପଣଙ୍କୁ ପିଇବାକୁ ଆଦତ ହେବ, ବିକଜ୍ ଅଫ୍ ଏ ଯେଉଁ ଡୋପାମିନ୍ ହରମୋନ୍ ଅଛି ସେ ଆକ୍ଚୁଆଲି ତାକୁ ଆହୁରି ଆକ୍ଚୁଆଲି ଯେଉଁ ସିକ୍ରେସନ୍ ହେଉଛି ସେଇଟା ଆମକୁ ଆକ୍ଚୁଆଲି ଆହୁରି ବେଶୀ ଲିଡ୍ କରିଥାଏ କୋଲ୍ଡ ଡ୍ରିଙ୍କସ୍ ଆଡ଼କୁ ଯିବା ପାଇଁ। ୟେସ୍, ଦ୍ୟାଟ୍ ଇଜ୍ ଅ ରିଜନ୍। ଆଣ୍ଡ ଏତେ ସାରା ଯେଉଁ ସୁଗାର ଇନଟେକ୍ କରୁଛେ ନା ୟା ଫଳରେ ଲିଡ୍ କରିଥାଏ ଅଧିକ ସାରା ଫ୍ୟାଟ୍ ଆମ ବ୍ଲଡ୍ ଭେସେଲ୍ସରେ ଏଣ୍ଟର୍ କରିବାରେ। ଆଣ୍ଡ ଯେତେବେଳେ ଆମର ବ୍ଲଡ୍ ଭେସେଲ୍ ଭିତରେ ଅଧିକ ସାରା ଫ୍ୟାଟ୍ ଏଣ୍ଟର୍ କରାଯାଏ ଇଏ ଲିଡ୍ କରିଥାଏ ଆମର ହାର୍ଟ ଆଟାକ୍କୁ। ଆମେ ଯଦି ସିମ୍ପଲ୍ ୱେରେ କହିବା ତ ଇଣ୍ଟରଲିଙ୍କ ୱିଥ୍ ଏଭ୍ରି ଚ୍ୟାନେଲ୍ସ, ତ ସବୁ ଚ୍ୟାନେଲ୍ ସହିତ କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରିଜ୍ର ଲିଙ୍କ୍ ବନେଇକିନା ଅଛି। ତ ଯଦି କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରି ବନ୍ଦ ହେଉଛି ତ ଏନି ୱେ ଅନ୍ୟ ସାରା ଇଣ୍ଡଷ୍ଟ୍ରି ଉପରେ ଏସବୁର ଗୋଟେ ଡାଇରେକ୍ଟ ଇମ୍ପାକ୍ଟ ପଡ଼ିବ ଆଣ୍ଡ ଯେଉଁଟାକି ଟାକ୍ସେସନ୍ ଉପରେ ପଡ଼ିପାରେ। ଦ ସେକେଣ୍ଡ ରିଜନ୍, ଆମ କଣ୍ଟ୍ରିରେ ଥିବା ସବୁ ସୁଗାର ଇଣ୍ଡଷ୍ଟ୍ରିଜ୍ ଦେ ଆର୍ ଓଭର୍ ଡିପେଣ୍ଡେଣ୍ଟ ଟୁ ଦିସ୍ କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରି। ବିକଜ୍ ଅଫ୍ ମୁଁ ଯେମିତି କହିଥିଲେ ନା 100 ml ଯଦି 10.6 gram ସୁଗାର ୟୁଟିଲାଇଜ୍ ହେଇଥାଏ ତ ମୋଷ୍ଟ ଅଫ୍ ଦ କ୍ୱାଣ୍ଟିଟି କେବଳ କୋଲ୍ଡ ଡ୍ରିଙ୍କସ୍ ଇଣ୍ଡଷ୍ଟ୍ରିଜ୍ ହିଁ ନେଇଥାନ୍ତି ଏଭ୍ରି ସୁଗାର କମ୍ପାନୀଜ୍ଙ୍କଠୁ। ତ ଭାବନ୍ତୁ ଯଦି ସେମାନେ ଯଦି ବନ୍ଦ ହେଇଯାଉଛନ୍ତି ତ ସାରା ସୁଗାର କମ୍ପାନୀ ବି ବନ୍ଦ ହେଇଯାଇପାରେ। ଏ ସାରା ଭିତରେ ନା ସବୁଠୁ ବଡ଼ ଗେମ୍ ହେଉଛି ଦ ଟ୍ୟାକ୍ସେସନ୍ର, ମାନେ ଏସବୁ ଯେଉଁ ବିଜନେସ୍ ଚାଲିଛି ସେ ବିଜନେସ୍ ଭିତରେ କିଛିଟା ଯେଉଁ ହ୍ୟୁଜ୍ ଆମାଉଣ୍ଟର ଟ୍ୟାକ୍ସ ବାହାରୁଛି ସେସବୁ ଯାଉଛି କେଉଁଠିକି ଗଭର୍ଣ୍ଣମେଣ୍ଟ ପାଖକୁ। ତ କେହି ବି ଚାହିଁବେନି, କୌଣସି ଗଭର୍ଣ୍ଣମେଣ୍ଟ ବି ଚାହିଁବନି କି ଏତେ ବଡ଼ ମନିର ଯେଉଁ ଟ୍ରାନ୍ଜାକ୍ସନ୍ ଚାଲିଛି ତା'ର ଟ୍ୟାକ୍ସେସନ୍ ଆମାଉଣ୍ଟ କେହି ବି ଇନଟେକ୍ କରିବା ପାଇଁ କେହି ବି ମନା କରିବେନି। ଦ୍ୟାଟ୍ସ ଦ ରିଜନ୍ ଏତେ ସାରା ପରେ ବି ଏ ବିଜନେସ୍ ଏତେ ଖୁଲ୍ଲମ୍ ଖୁଲ୍ଲା ଏତେ ବେଧାଡ଼କ ଚାଲିଛି। ମୁଁ ଜାଣିଛି ଏ ଜିନିଷ ଆକ୍ଚୁଆଲି ହ୍ୟୁମାନ୍ ବିଙ୍ଗ ଉପରେ ଆଫେକ୍ଟ ପକାଉଛି, ତାପରେ ବି ମୁଁ କାହିଁକି ଏହାର ଫର୍ମୁଲା ଉପରେ କିଛିଟା ଚେଞ୍ଜେସ୍ କରୁନି, କାହିଁକି ୟାକୁ ଟିକେ ନାକୁ ମୁଁ ଆକ୍ଚୁଆଲି ଚେଞ୍ଜେସ୍ କରିକି କିଛି ଡିଫରେଣ୍ଟ ଜିନିଷ କାହିଁକି ପ୍ରୋଭାଇଡେଡ୍ କରୁନି। ତା'ର ରିଜନ୍ ହେଉଛି ହାଇ ପ୍ରଫିଟେବିଲିଟି। ହାଇ ପ୍ରଫିଟେବିଲିଟି କେମିତି ଆପଣ ଓବିଅସ୍ଲି ଥରଟା ପାଇଁ ଜାଣିଥିବେ। ମୁଁ ଷ୍ଟାର୍ଟିଂ ଯେତେବେଳେ କହିଥିଲି ଗୋଟେ ଏଇ ଯେଉଁ ପୋର୍ଟାଲ୍ ବନାଇବା ପାଇଁ ଏଥିରେ କ'ଣ ଦରକାର ପଡ଼ୁଛି, 90% ଅଫ୍ ୱାଟର୍। ୟେସ୍, 90% ଅଫ୍ ୱାଟର୍ ଆଣ୍ଡ ଲଟ୍ସ ଅଫ୍ ସୁଗାର, ତା ସହିତ ମିଶିଥାଏ କିଛି ଆସିଡ୍, କ୍ୟାଫିନ୍ ଆଣ୍ଡ ପ୍ରିଜର୍ଭେଟିଭ୍ସ। ଏତିକି ସାରା ଆମାଉଣ୍ଟ ୟୁଟିଲାଇଜ୍ କରିକିନା ଏତେ ବଡ଼ ହ୍ୟୁଜ୍ ପ୍ରଫିଟ୍ କି ଜେନେରେଟ୍ ହେଉଛି ଯେଉଁଠୁ, ଆଣ୍ଡ ଯେଉଁଟାକି ବର୍ତ୍ତମାନ ଟାଇମ୍ର ସବୁଠୁ ବଡ଼ ଆଡିକ୍ଟିଭ୍ ବିଜନେସ୍ ବନିସାରିଛି। ତ ଆଡିକ୍ଟିଭ୍ ତା ସହିତ ପ୍ରଫିଟେବୁଲ୍ ଏମିତିଆ ବିଜନେସ୍କୁ ଛାଡ଼ିକି କିଏ କ'ଣ ପାଇଁ ଯିବାକୁ ଚାହିଁବ, ଆଣ୍ଡ କାହିଁକି ସେ ଜିନିଷର ଫର୍ମୁଲା ଅନ୍ୟ କାହାକୁ ଜଣାଇବାକୁ ଚାହିଁବ। ମୁଁ ଗୋଟେ କଥା କହିବି କି ଆପଣଙ୍କ ଘରେ ନା ଫ୍ରେଶ୍ ଲାଇମ୍ ସୋଡ଼ା ବି ଅପ୍ସନ୍ ଅଛି, ଆପଣଙ୍କ ପାଖରେ ଆମର କୋକୋନଟ୍ ୱାଟର୍ ଅଛି, ଆପଣଙ୍କ ସହିତ ଆମର ଟ୍ରାଡିସନାଲ୍ ଆକ୍ଚୁଆଲି ଯେତିକି ସାରା ବେଭରେଜ୍ ଅଛି ତାକୁ ବି ଅଛି, ତାକୁ ୟୁଟିଲାଇଜ୍ କରନ୍ତୁ ନା। ଖାଲି ଟାରେ ଏସବୁ ଜିନିଷକୁ ୟୁଟିଲାଇଜ୍ କରିକିନା କ'ଣ ପାଉଛନ୍ତି, ନିଜେ ଜାଣିଛନ୍ତି ଯେ ଓବିଅସ୍ଲି ଦେହ ଉପରେ ଇଏ ଆକ୍ଚୁଆଲି ଇମ୍ପାକ୍ଟ ହେଉଛି, ଫିର୍ ବି ଆମେ ତା ପ୍ରତି ଆଡିକ୍ଟେଡ୍ ବନାଉଛୁ। ଯଦି ମୋତେ ପଚରାଯାଏ ତାହେଲେ କ'ଣ ଏଇ ଜିନିଷରୁ ହଟିକିନା ରହିବା ଦରକାର, ୟେସ୍ ମୁଁ କହିବି ହଁ, ଆପଣ କୋଲ୍ଡ ଡ୍ରିଙ୍କସ୍ରୁ ହଟିକିନା ରୁହନ୍ତୁ ଆଣ୍ଡ ଜେନେରେସନ୍କୁ ସେଭ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେବେଳେ ଜାଗା ଆମ ସହିତ ଯୋଡ଼େଇକିନା ଥାନ୍ତୁ। କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଟିଲ୍ ଦେନ୍ ଟେକ୍ କେୟାର୍, ବାଏ ବାଏ, ସି ୟୁ।